ପଡୁଛି ବିଜେଡି ସରକାରର ଠିକାଦାର ନୀତି। କାମ ନ ସରୁଣୁ ରାସ୍ତାରୁ ବାହାରି ଯାଉଛି କୁଡି। ନିମ୍ନମାନର କାମ ଯୋଗୁଁ କେଉଁଠି ରାସ୍ତା ଦବି ଗଲାଣି ତ ପୁଣି କେଉଁଠି ମାଟି ଧସିବା ଯୋଗୁଁ ରାସ୍ତା ଫାଟି ଆଁ କରିଛି। 14 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନୟାଗଡ଼ ଜିଲ୍ଲା ମୋହିତ ମାଠାରୁ ଆଡ଼କଟାକୁ ସଂଯୋଗ କରୁଥିବା ଏହି ରାସ୍ତା ନିର୍ମାଣରେ ସାମ୍ନାକୁ ଆସିଛି ଏହିଭଳି ନିମ୍ନମାନର କାମ। ଏବେ ଏବେ ପୁରା ଉଠିଯାଇଛି ଏଠି, ଏବେ ଏବେ ରୋଡ଼ଟା କାମ ହେଇଥିଲା ଏଠି, ଦେଖନ୍ତୁ କେମିତି କ'ଣ ହେଇଛି, ସବୁ ଏକାଥରେ ପୁରା ଛେତ୍ରା ହେଇଯାଇଛି ରୋଡ଼ଟା। ଏଠୁ ଏପଟେ ଅଧା ଫାଟିକି ପୁରା ଫୁଲି ଯାଇଛି, ଆଉ ଏପଟେ ଅଧା ଦେଖନ୍ତୁ କେମିତି ହେଇଛି। ଆଉ ଏଇଟା ତ ରୁମ କମ୍ କରି ପିଛୁ କମ୍ ପକେଇ ଦେଇଛନ୍ତି, ଆଉ ଉପର ଉପରେ କାମ ହେଇଯାଇଛି ଆଉ। ବର୍ଷା ହେଲେ ବି ଗାଡ଼ି ବଡ଼ ଗାଡ଼ି ଗଲେ ବି ଧୋଇ ହେଇଯିବ, ସେ କିଛି ରହିବନି, ଉଠିଯିବ। ଏହି ରାସ୍ତାର ସ୍ଥାୟୀତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ତ୍ତ ବିଭାଗ ଏହି ରାସ୍ତା ନିର୍ମାଣ ପାଇଁ ପବନ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତିଙ୍କ ସହ ଚୁକ୍ତିନାମା କରିଥିବା ବେଳେ ରାସ୍ତା କାମ କରୁଛି ଆର୍ଏସ୍ଏସ୍ ନାମକ ଅନ୍ୟ ଜଣେ ଠିକାଦାର ସଂସ୍ଥା, ଯାହାକୁ ନେଇ ଏହି ରାସ୍ତା ନିର୍ମାଣରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ରାସ୍ତା କାମ ନେଇ ମୁହଁ ଖୋଲୁନାହାନ୍ତି ବିଭାଗୀୟ ଅଧିକାରୀ, ଯାହାକୁ ନେଇ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପରବର୍ତ୍ତୀ ଭାବରେ ତ କାମ ନିଶ୍ଚିତ ଭାବରେ ହେଉଛି, ସମସ୍ତେ ଦେଖୁଛନ୍ତି ଜାଣୁଛନ୍ତି। ମୁଖ୍ୟ କଥା ହେଉଛି ଏଠି ଯାହା ବି କାମ ହେଉଛି, ଜେଇ ଷ୍ଟାଣ୍ଡ ଇଞ୍ଜିନିୟର କାହାର ଦେଖା ନାହିଁ। ଲେବରମାନେ ତାଙ୍କର ସେ କେତେ ସିମେଣ୍ଟ ପକାଉଛନ୍ତି, କେତେ ବାଲି ପକାଉଛନ୍ତି, କେତେ ଚିପ୍ସ ପକାଉଛନ୍ତି, ତାହା କେହି ଜାଣିବାକୁ ପାଖରେ ଠିଆ ହେଇକି ଜାଣିପାରୁନାହାନ୍ତି। ତେଣୁ ମୁଖ୍ୟ କଥା ହେଉଛି ଏଠି ପ୍ରଶାସନର କଣ୍ଟ୍ରାକ୍ଟର ତାଙ୍କର ବୋଧେ ଭିତରେ ବୁଝାମଣା ହେଇଛି, ଯାହାଦ୍ୱାରା କି ପ୍ରଶାସନ ମୋଟେ ଏଠି ଆଖି ପକାଇବା ପାଇଁ ମଧ୍ୟ ଆମେ ସର୍ବସାଧାରଣ ଜାଣିପାରୁନୁ। ତେଣୁ ନିଶ୍ଚିତ ଭାବରେ ଜାଗା ଜାଗାକୁ ଆମେ ଦେଖୁଛୁ ଯେ ରାସ୍ତାରେ ପିଛୁ ଉଠିଲାଣି, ବିଭିନ୍ନ ଜାଗାରେ ଦବିଲାଣି। ତେଣୁ ତରବରିଆ କାମ ବନ୍ଦ କରିକିରି ସେ ଆଉ ଥରେ ରିପେୟାରିଂ କରିବେ, ଧରାଯାଉ ରିପେୟାରିଂ କରିବେ, ରିପେୟାରିଂ କଲାବେଳେ ଗୋଟେ ନୂଆ କାମ ଉପରେ ପୁଣି ରିପେୟାରିଂ, ସେ ପୁଣି ପ୍ୟାଚ୍ ପଡ଼ିବ, ସେ ପ୍ୟାଚ୍ର କ'ଣ ମୂଲ୍ୟ ରହିବ? ପିଛୁ ତ ହାଇ ସବୁଦିନ ଯାଉଛି, କେତେ ଦିନ ଯିବ କ'ଣ ଗ୍ୟାରେଣ୍ଟି, 5 ମାସ ଭିତରେ ବଜ୍ର ଉଠିଯିବ। ଗୋଟେ ପୋଷ୍ଟ ପକେଇଛି, ଆଉ ପକେଇବାର ନାହିଁ, କିଛି ନାହିଁ, କାମ କମ୍ ଧୀରେ ଧୀରେ ଚାଲିଛି। କାମ ସରକାର ଦାବି କରୁଛୁ, ତଦନ୍ତ କରନ୍ତୁ, କାମ ଯଥାଶୀଘ୍ର ଭଲ କାମ କରିବେ। ମହିତମାରୁ ଆଡ଼କୋଟା ଯାଏଁ ପ୍ରାୟ 14 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ରାସ୍ତାରେ ବ୍ୟାପକ ଅନିୟମିତତାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଏ ଅନିୟମିତତା ନେଇ ବିଭାଗୀୟ ଅଧିକାରୀ ମୁହଁ ଖୋଲୁନାହାନ୍ତି। ଅନ୍ୟପକ୍ଷେ ଯେଉଁ ଠିକାଦାର ଏହି ଠିକା କାମର ଠିକା ନେଇଥିଲେ, ତାଙ୍କ ବଦଳରେ ଅନ୍ୟ ଏକ ପେଟି କଣ୍ଟ୍ରାକ୍ଟର କାମ କରୁଥିବାରୁ ଏ ନିମ୍ନମାନର କାମ ହେଉଥିବାର ଅଭିଯୋଗ ଆସିଛି। ତେବେ ଏ ନେଇ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।